ଏକ ଅଦାଲତ ନିର୍ଭୟା ଗଣଦୁଷ୍କର୍ମକାରୀଙ୍କ ମୃତ୍ୟୁ ପରୱାନାର ଚୂଡ଼ାନ୍ତ ମୋହର ଲଗାଇ ତାରିଖ ଓ ସମୟ ଧାର୍ଯ୍ୟ କରିଦେବା ପରେ ଏହି ଚାରି ଅପରାଧୀଙ୍କୁ ଫାଶୀ ଖୁଣ୍ଟରେ ଝୁଲାଇବାକୁ ମିରଟ ଜେଲର ଜହ୍ଲାଦ ପବନ କହିଛନ୍ତି, ଏମାନଙ୍କୁ ଫାଶୀ ଖୁଣ୍ଟରେ ଝୁଲାଇବାକୁ ମୁଁ ପ୍ରସ୍ତୁତ। ଉଲ୍ଲେଖଯୋଗ୍ୟ ଯେ ପବନ ଜହ୍ଲାଦ ହେଉଛନ୍ତି ତାଙ୍କ ବଂଶର ତୃତୀୟ ପିଢ଼ିର ଜହ୍ଲାଦ, ଯିଏକି ଏବେ ବି ପାରିବାରିକ ବୃତ୍ତିରେ ନିୟୋଜିତ ଅଛନ୍ତି। ସମ୍ପ୍ରତି ଉତ୍ତରପ୍ରଦେଶର ମିରଟ ଜେଲରେ ଜହ୍ଲାଦ ରୂପେ ନିଯୁକ୍ତି ଥିବା ପବନକୁ ତିହାର ଜେଲକୁ ନେଇ ସେଠାରେ ବର୍ତ୍ତମାନ ବନ୍ଦୀ ଜୀବନ ବିତାଉଥିବା ଚାରି ନିର୍ଭୟା ଦୁଷ୍କର୍ମକାରୀଙ୍କୁ ଆସନ୍ତା 22 ତାରିଖ ସକାଳ 7ଟା ସମୟରେ ଫାଶୀ ଦେବାକୁ ଯୋଜନା କରିଛନ୍ତି ତିହାର ଜେଲ କର୍ତ୍ତୃପକ୍ଷ, କାରଣ ତିହାର ଜେଲରେ ବର୍ତ୍ତମାନ କୌଣସି ନିଯୁକ୍ତିପ୍ରାପ୍ତ ଜହ୍ଲାଦ ନାହାନ୍ତି। ତେବେ ଏକ ଖବର ପାଉ ପାଉ ଘରୋଇ ନ୍ୟୁଜ୍ ଚ୍ୟାନେଲ ଆସ୍ତକୁ ସାକ୍ଷାତକାର ଦେଇ ପବନ ଜହ୍ଲାଦ କହିଛନ୍ତି ଯେ ନିର୍ଭୟା ଅପରାଧୀମାନଙ୍କୁ ଫାଶୀ ଖୁଣ୍ଟରେ ଝୁଲାଇବାକୁ ମୁଁ ପ୍ରସ୍ତୁତ। ସେ କେମିତି ଏହି ଅପରାଧୀମାନଙ୍କୁ ଫାଶୀ ଖୁଣ୍ଟରେ ଝୁଲାଇବ ସେ ସମ୍ପର୍କରେ ସୂଚନା ଦେଇ ପବନ ଜହ୍ଲାଦ କହିଛନ୍ତି ଯେ ଫାଶୀ ଦେବାର 2 କି 3 ଦିନ ପୂର୍ବରୁ ତିହାର ଜେଲରେ ପହଞ୍ଚିବି। ସେଠାରେ ପହଞ୍ଚିବା ପରେ ପ୍ରଥମେ ଫାଶୀ ଦଉଡ଼ି ଓ ଫାଶର ଯାଞ୍ଚ କରିବି, ତାପରେ ସେମାନଙ୍କର ଓଜନ ମପାଯିବ। ଫାଶୀ ଦେବାର ଦିନକ ପୂର୍ବରୁ ସେତିକି ଓଜନର ବାଲିକୁ ବସ୍ତାରେ ପୁରାଇ ଫାଶୀ ଖୁଣ୍ଟରେ ଝୁଲାଇ ପରୀକ୍ଷା କରି ଦେଖାଯିବା ସହ ଅଭ୍ୟାସ କରାଯିବ। ଫାଶୀ ଦିନ ଜେଲ୍ ସୁପରିଟେଣ୍ଡେଣ୍ଟଙ୍କ ଠାରୁ ନିର୍ଦ୍ଦେଶ ପାଇଲା ପରେ ହିଁ ମୁଁ ସେମାନଙ୍କୁ ମୁହଁରେ କଳାକନା ଢାଙ୍କି ସେମାନଙ୍କ ବେକରେ ଫାଶୀ ଦଉଡ଼ି ଗଳାଇବି। ଫାଶୀ ଦେବା ସ୍ଥଳରେ ସୁପରିଟେଣ୍ଡେଣ୍ଟ, ଜେଲର ଡାକ୍ତର ମଧ୍ୟ ଉପସ୍ଥିତ ରହିଥିବେ। ଫାଶୀ ଦିଆଯିବା ଦିନ ଫାଶୀ ପାଉଥିବା ଅପରାଧୀଙ୍କ ସହ କିଏ ବି କୌଣସି ପ୍ରକାରର କଥାବାର୍ତ୍ତା କରିପାରିବେ ନାହିଁ ବୋଲି କହିଛନ୍ତି ପବନ ଜହ୍ଲାଦ। ଜହ୍ଲାଦଙ୍କ ବୃତ୍ତି ହେଉଛି ପବନର ବଂଶଗତ ପେଶା। ପବନର ଜେଜେବାପା ପୂର୍ବତନ ପ୍ରଧାନମନ୍ତ୍ରୀ ଇନ୍ଦିରା ଗାନ୍ଧୀଙ୍କୁ ହତ୍ୟା କରିଥିବା 2 ହତ୍ୟାକାରୀଙ୍କ ସମେତ ଦୁର୍ଦ୍ଦାନ୍ତ ଅପରାଧୀ ରାଙ୍ଗାବିଲାଙ୍କୁ ମଧ୍ୟ ଫାଶୀ ଖୁଣ୍ଟରେ ଚଢ଼ାଇଥିଲେ। ଫ୍ରେଣ୍ଡସ୍, ଏହିଭଳି ଜହ୍ଲାଦ ପବନ କୁମାର ତେବେ ଏହି ଚାରିଜଣ ନିର୍ଭୟା କେସ୍ ବଳାତ୍କାରୀଙ୍କୁ ଫାଶୀ ଦେଖାଯାଉ। ଜାନୁଆରୀ 22କୁ କ'ଣ ହେଉଛି।